କୁକୁଡ଼ାଖଣ୍ଡି ବ୍ଲକ ଉପାଧ୍ୟକ୍ଷା ହେଲେ ବିଷ୍ଣୁପ୍ରିୟା ପାତ୍ର। କୁକୁଡ଼ାଖଣ୍ଡି ବ୍ଲକ ଉପାଧ୍ୟକ୍ଷ ପଦବୀ ନିମନ୍ତେ ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ସମୟ 10 ଘଣ୍ଟା 30 ମିନିଟ୍ରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଭାବରେ ସିହାଳା ସମିତି ସଭ୍ୟା ବିଷ୍ଣୁପ୍ରିୟା ପାତ୍ର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସରକାରୀ ନିୟମ ଅନୁଯାୟୀ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ବିଷ୍ଣୁପ୍ରିୟା ପାତ୍ର ନିର୍ଦ୍ୱନ୍ଦ୍ୱରେ ବ୍ଲକ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବା ବିଧିବଦ୍ଧ ଭାବରେ ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ନବନିର୍ବାଚିତ ବ୍ଲକ ଉପାଧ୍ୟକ୍ଷ ବିଷ୍ଣୁପ୍ରିୟାଙ୍କୁ ଉପସ୍ଥିତ ସମିତି ସଭ୍ୟ, ସରପଞ୍ଚ, ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ସ୍ୱାଗତ କରିବା ସହ ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ବ୍ଲକ ଅଞ୍ଚଳ ଏବଂ ଦକ୍ଷିଣପୁର ପଞ୍ଚାୟତ ପରିକ୍ରମା କରିଥିଲେ। ଏହି ଅବସରରେ ବିଜେଡି ଯୁବନେତା ଉଦୟ ବେହେରା, ବରିଷ୍ଠ ବିଜେଡି ଯୁବନେତା ସନାତନ ସଂଗ୍ରାମ ସିଂ, ଲିଲି ସଂଗ୍ରାମ ସିଂ, ସୁଧୀର ରାଉତ, ଲାଞ୍ଜିଆ ସମିତି ସଭ୍ୟ କାହ୍ନୁଚରଣ ପାତ୍ର, ନିରୁପମ ପାତ୍ର, ଯତୀନ୍ଦ୍ର ପାତ୍ର, ସୀମାଞ୍ଚଳ ପାତ୍ର, ଚଣ୍ଡୀଚରଣ ସାହୁ, କିଶୋର ପାତ୍ର, ଶଙ୍କର ଗୌଡ଼, କେ ଚନ୍ଦ୍ରଶେଖର, ଏଲ୍ ମୋହନ ଦାସ, ବି ରବୀନ୍ଦ୍ର ପାତ୍ର, ସନ୍ତୋଷ ଚୌଧୁରୀ, ମିଟୁ ଭାଇ, ଶିବଶଙ୍କର ପାତ୍ର, ଗୌରୀଶଙ୍କର ପାତ୍ର, କୈଳାସ ବିଷୋୟୀ, ସଦାନନ୍ଦ ଗୌଡ଼ଙ୍କ ସମେତ ଅନ୍ୟ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ହଁ, ଆଜି କୁକୁଡ଼ାଖଣ୍ଡି ବ୍ଲକରେ ଯେହେତୁ ଉପାଧ୍ୟକ୍ଷ ନିର୍ବାଚନରେ ମୁଁ ନିର୍ଦ୍ୱନ୍ଦ୍ୱ ଭାବେ ମାନେ ଇଏ ହେଇଛି, ବିଜୟୀ ହେଇଛି। ଆଉ 22ଟି ପଞ୍ଚାୟତରେ ବି ମୋର ସମିତି ସଭ୍ୟମାନେ ମାନେ ବହୁ ଇଏ କରିଛନ୍ତି। ଯେହେତୁ ମୁଁ 22ଟା ପଞ୍ଚାୟତରେ ବହୁତ ଗୁଡ଼ିଏ ଉନ୍ନୟନମୂଳକ କାମ କାର୍ଯ୍ୟ ବି ଅଛି, ରହିଛି, ସମସ୍ତଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛି, ସେ ପ୍ରତିଶ୍ରୁତି ମୁଁ ଇଏରେ ମୁଁ ଇଏ କରିବି। ଗଞ୍ଜାମ ଜିଲ୍ଲା ବ୍ୟୁରୋ ହେଡ୍ ମନୋଜ କୁମାର ପାତ୍ରଙ୍କ ସହ ସାଗର ମହାରଣାଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।